ଆଜି ଆମେ ଖେଳିବୁ RST। RST ହେଉଛି ଗୋଟେ ୱାର୍ଡ ଗେମ୍ ଯେଉଁଥିରେ ମୁଁ ଗୋଟେ ୱାର୍ଡ କହିବି, ତାପରେ ଟୁମ୍ପୁ ଗୋଟେ ୱାର୍ଡ କହିବ। ଭାଇନା ମୋ ନାଁ ଭୁଲ କହିଲା, ମୋ ନାଁ ଟୁମ୍ପୁ ନୁହେଁ, ମୋ ନାଁ ମାମୁନ। ଆଜ୍ଞା, ଓଭର ଟୁ ଅବିନାଶ ପାଣ୍ଡା। ହଉ, ତ ମୁଁ ଗୋଟେ ୱାର୍ଡ କହିବି, ତାପରେ ଟୁମ୍ପୁ ଗୋଟେ ୱାର୍ଡ କହିବ, ଆଉ ସିଏ ଯେଉଁ ବି ୱାର୍ଡ କହିବ ସେଇଟା ମୋ ୱାର୍ଡ ସହିତ କନେକ୍ଟେଡ଼ ହେବା ଦରକାର, ଆଉ ସେଇ ୱାର୍ଡଟା ଆର୍ ୟା ଏସ୍ ୟା ଟିରୁ ଷ୍ଟାର୍ଟ ନ ହୋଇଥିବା ଦରକାର। ତ ଏଇଟା ହେଉଛି ଗେମ୍, ତ ଏବେ ଆମେ ଷ୍ଟାର୍ଟ କରିବା। ତ ଟୁମ୍ପୁ ତୁ ଷ୍ଟାର୍ଟ କର। ତୁ ଫାର୍ଷ୍ଟ ୱାର୍ଡ କହିଦେଲୁ ଟୁମ୍ପୁ ଆଣ୍ଡ ୟୁ ଆର୍ ରିଜେକ୍ଟେଡ୍, ସରି ଦ୍ୟାଟ୍ ୱାଜ୍ ଜୋକ୍। ତ ମୁଁ କହିବି ହ୍ୟାପି, ଫନ୍, ଚେରିସ୍, ଗୁଡ୍, ବ୍ୟାଡ୍, ୱରି, ସ୍ୟାଡ୍, ମେଲାନ। ବାସ୍ ବାସ୍, ସେଇଠି ହାରିଗଲା ଟୁମ୍ବୁ, କାହିଁକିନା ସେ ଏସ୍ରେ ଗୋଟେ ୱାର୍ଡ କହିଦେଲା। ନେକ୍ସଟ, ଆଉ କିଛି ଗେମ୍ ଜାଣିଛୁ ତୁ ଟୁମ୍ବୁ? ତ ଆଉ ଗୋଟେ ହିଁ ଗେମ୍ ଖେଳିଦେବା, RST ରେ। RST ଠିକ୍ ଅଛି, ତ ମୁଁ ଷ୍ଟାର୍ଟ କରୁଛି। ବ୍ଲାକବୋର୍ଡ, ଚକ୍, ଡେସ୍କ, ଟେବଲ, ଚେୟାର। ସରିଗଲା ଗେମ୍, ଟୁମ୍ପୁ ଦୁଇ ଥର ହାରିଗଲା। ଟୁମ୍ପୁ ଥରେ ସେ କ୍ୟାମେରାରେ ବି ଦେଖିକି କିଛି କହ। ମୁଁ ଏପଟେ ବି ଦେଖିକି କିଛି କହିଦେଉଛି, ବସ୍ ସେଣ୍ଟେନ୍ସ। ତ ଏବେ ଆମେ କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ ଖେଳିବୁ, ଯେଉଁଥିରେ କି ମୁଁ ଗୋଟେ କ୍ୱେଶ୍ଚିନ୍ କହିବି, ତାପରେ ଟୁମ୍ପୁ ମୋତେ ରେସ୍ପନ୍ସରେ ବି ଗୋଟେ କ୍ୱେଶ୍ଚିନ୍ ହିଁ କହିବ, ଆଉ ସେ କ୍ୱେଶ୍ଚିନ୍ କନେକ୍ଟେଡ଼୍ ଥିବା ଦରକାର, ଯେମିତି ଗୋଟେ କନ୍ଭର୍ସେସନ୍ ହେଉଛି। ତ ଆମେ ଲୋକେସନ୍ ଫାର୍ଷ୍ଟ ଡିସାଇଡ଼୍ କରିବା, ତ ଲୋକେସନ୍ ହେଉଛି ଫ୍ୟୁନେରାଲ୍। ଠିକ୍ ଅଛି, ତ ଏବେ ଟୁମ୍ପୁ ଷ୍ଟାର୍ଟ କରିବ। ଟୁମ୍ପୁ ଗୋଟେ କ୍ୱେଶ୍ଚିନ୍ କହ। ଆପଣ କାନ୍ଦୁଛନ୍ତି କି? ଆପଣ କେମିତି ଜାଣିଲେ? ଆପଣଙ୍କର ଇଏ କ'ଣ ଲାଗିବେ? ଆପଣଙ୍କର ବନ୍ଧୁ କିଏ? ଆପଣ ଏଠି କ'ଣ ପାଇଁ ଆସିଛନ୍ତି କି? ଆପଣ ଦେଖିପାରୁନାହାନ୍ତି? ଆପଣଙ୍କ ଆଖି ଫୁଟି ଯାଇଛି କି? ଆପଣ କ'ଣ ଡକ୍ଟର? ଆପଣ କ'ଣ ନର୍ସ? ଆପଣଙ୍କୁ କ'ଣ ଟ୍ରିଟମେଣ୍ଟ ଦରକାର ନା କ'ଣ? ଆପଣ ଥେରାପିଷ୍ଟ ପାଖକୁ ଯାଆନ୍ତି କି? ଆପଣ ପାଗଳ ହେଇଯାଇଛନ୍ତି କି? ଆପଣଙ୍କ ମୁଣ୍ଡ ଖରାପ କି? ଆପଣ କ'ଣ ପଚାରୁଛନ୍ତି? ଆପଣ ଏଠି କ'ଣ ପାଇଁ ଆସିଛନ୍ତି କି?